ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଦେଶ ସ୍ୱାଧୀନ ହେବାର 72 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ଐତିହାସିକ ଫଇସଲା ନିଆଯାଇଛି। ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ସେହି ପ୍ରତିଶ୍ରୁତି ଅନୁଯାୟୀ ବିଜେପି ସରକାର ଆସିଲେ ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରାଯିବ। ଆଉ ଆଜି ସେହି ପ୍ରତିଶ୍ରୁତି ପାଳନ କରିଛନ୍ତି ମୋଦି ସରକାର। ଆଉ ଏହି ଗୋଟିଏ ଫଇସଲାରେ ବଦଳି ଯାଇଛି ଜାମ୍ମୁ କାଶ୍ମୀରର ଇତିହାସ। ଆଉ ଏଣିକି ଭାରତ ପତାକାକୁ ଅସମ୍ମାନ କଲେ ମିଳିବନି ତ୍ରାହି। ତେବେ ଧାରା 370 ଉଚ୍ଛେଦ ହେବା ପରେ କାଶ୍ମୀରରେ କ'ଣ କ'ଣ ସବୁ ବଦଳିଛି ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସ୍ୱାଧୀନତା ପରେ ଆଗରୁ କାଶ୍ମୀରରେ 370 ଧାରା ଲାଗୁଥିଲା, କିନ୍ତୁ ଏବେ 370 ଧାରା ଉଠାଇ ଦିଆଯାଇଛି। ଆଉ 370 ଧାରା ଉଠାଇ ଦେଲା ପରେ କ'ଣ କ'ଣ ପରିବର୍ତ୍ତନ ହୋଇଛି ଚାଲନ୍ତୁ ଜାଣିବା। ପ୍ରଥମେ ହେଉଛି, କାଶ୍ମୀର ଆଗରୁ ସ୍ୱତନ୍ତ୍ର ରାଜ୍ୟ ଥିଲା, କିନ୍ତୁ ଏବେ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିବର୍ତ୍ତିତ ହୋଇଗଲା। ଆଗରୁ ଜାମ୍ମୁ କାଶ୍ମୀର ଗୋଟିଏ ଥିଲା, କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ଅଲଗା କରିଦିଆଯାଇଛି। ଗୋଟିଏ ହେଉଛି ଜାମ୍ମୁ କାଶ୍ମୀର, ଆଉ ଗୋଟିଏ ହେଉଛି ଲଦାଖ। ଏହିଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି ଜାମ୍ମୁ କାଶ୍ମୀରକୁ। ଆଉ 3 ନମ୍ବରରେ ହେଉଛି, ଏହି ରାଜ୍ୟରେ ଯେଉଁମାନେ ରହୁଥିଲେ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ନାଗରିକତା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଭାରତର ନାଗରିକତ୍ୱ ପାଇପାରିବେ। ତ ଫ୍ରେଣ୍ଡସ୍, 4 ନମ୍ବରରେ ହେଉଛି, କାଶ୍ମୀରର ଗୋଟିଏ ଅଲଗା ପତାକା ଥିଲା, କିନ୍ତୁ ବର୍ତ୍ତମାନ କାଶ୍ମୀରରେ ତ୍ରିରଙ୍ଗା ପତାକା ଏକମାତ୍ର ହିଁ ପତାକା ରହିବ, ଆଉ କୌଣସି ଅଲଗା ପତାକା ସେଠାରେ ବ୍ୟବହାର କରାଯିବ ନାହିଁ। ଆଉ 5 ନମ୍ବରରେ ହେଉଛି, ଏଠାରେ ରାଜ୍ୟପାଳଙ୍କ ଶାସନ ବ୍ୟବସ୍ଥା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ରାଷ୍ଟ୍ରପତିଙ୍କ ଶାସନ ବ୍ୟବସ୍ଥା ଲାଗୁ ହେବ। ଆଉ 6 ନମ୍ବରରେ ହେଉଛି, ସେଠାରେ ବିଧାନସଭାର କାର୍ଯ୍ୟକାଳ ବର୍ଷ 6 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ଭାରତୀୟ ସମ୍ବିଧାନ ଅନୁଯାୟୀ ବିଧାନସଭାର କାର୍ଯ୍ୟକାଳ ସେଠାରେ 5 ବର୍ଷ ରହିବ। ଆଉ 7 ନମ୍ବରରେ ହେଉଛି, କାଶ୍ମୀରରେ କୌଣସି ବାହାର ଲୋକମାନେ ସମ୍ପତ୍ତି କିଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ କାଶ୍ମୀରରେ ସମସ୍ତ ଲୋକମାନେ ସମ୍ପତ୍ତି କିଣିପାରିବେ ଆଉ ସେଠାରେ ଘରଦ୍ୱାର କରି ନିଜ ପରିବାରଙ୍କ ସହ ରହିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି 7ଟି ନିୟମ କାଶ୍ମୀରରେ ଚେଞ୍ଜ ହୋଇଯାଇଛି 370 ଧାରା ଉଠିଲା ପରେ। ତ ଫ୍ରେଣ୍ଡସ୍, ଆପଣମାନେ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ କେତେ ଖୁସି ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।